ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆଜି ଗୋଟିଏ ଦିନ ଯେମିତି ଆମେ ପିଲାବେଳେ ବହିରେ ପଢ଼ୁଥିଲୁ, ଖରା ହେଉଛି, ବର୍ଷା ହେଉଛି, ବିଲୁଆ ନନା ବାହା ହେଉଛି। ସକାଳୁ ହେଇ ଦେଖିଲେ କେମିତି ବର୍ଷା ଗାଳିଲା। ତାପରେ ମୁଁ ଆଜି ଚୂଡ଼ା ଧାନ ବତୁରେଇଥିଲି ଚୂଡ଼ା କୁଟା ହେବା ପାଇଁ। ଯାହା ହଉ, ତାପରେ ଖରା ହେଲା, ମୁଁ ଧାନ ଟିକେ ଖରାରେ ଖେଳେଇ ଦେଲି ଛାଣିକିରି। ତାପରେ ଫାଇନାଲି ଚୂଡ଼ା କୁଟା ହେଇ ପଳେଇ ଆସିଲା। ଆଉ ଗୋଟେ କଥା କ'ଣ, ବର୍ତ୍ତମାନ ସବୁଆଡ଼େ ସମସ୍ୟା ହେଉଛି ଗ୍ୟାସ୍, କିରୋସିନି ମଧ୍ୟ ମିଳିବା କଷ୍ଟ, ନହେଲେ ଆମେ ଷ୍ଟୋଭ୍ ଜାଳନ୍ତେ। ତେଣୁ ଶେଷରେ ଏଇ ଚୁଲି ହିଁ ଆମର ଭରସା। ଆଉ ବିଶେଷ କରି ଗ୍ରାମାଞ୍ଚଳରେ ଜାଳର କୌଣସି ଅଭାବ ରହେନି। ମୁଁ ଏଇ ଆଜି ଗୋଟେ ଏ ଛୋଟ ଇଟିଲି ଛାଞ୍ଚ ଦେଖାଉଛି। ଏଇଟା ଭାରି ଦେଖିବାକୁ ବହୁତ କ୍ୟୁଟ୍ ହୋଇଛି, ଭାରି ସୁନ୍ଦର ହେଇଛି। ଏଥିରେ ମାତ୍ର 8ଟି ପିଠା ହେବ। 2 ଜଣଙ୍କ ପାଇଁ ଏଇଟା ସଫିସିଏଣ୍ଟ।